ଓମ୍ ସାଇରାମ। ମୋ ନାଁ ମହେନ୍ଦ୍ରନାଥ ସାହା। ମୁଁ ଅସୁସ୍ଥ ଅଞ୍ଚଳର ବାସିନ୍ଦା। ମୁଁ ଜଣେ ସମାଜସେବୀ ଅଟେ ଆଉ ସମାଜସେବୀ କରିବା ପାଇଁ ଭଲ ପାଏ। ମୁଁ ଆମ ଅଞ୍ଚଳର ଦୀର୍ଘ 20 ବର୍ଷ ହେଲାଣି ମୁଁ ନିଃସ୍ୱାର୍ଥ ଭାବରେ ସେବା କରିଆସିଛି ଏବଂ ଆଗାମୀ 2021 ନୂତନ ବର୍ଷ ମୋ ଅଞ୍ଚଳ ଓ ମୋ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ରଘୁନାଥଙ୍କ କୃପାରୁ ମୋ ସାଇବାବାଙ୍କ କୃପାରୁ ମୋ ଅଞ୍ଚଳବାସୀ ସୁରକ୍ଷିତ ରୁହନ୍ତୁ ଏବଂ ମୋର ନବବର୍ଷରେ ଏତିକି ବାର୍ତ୍ତା ରହିବ ଯେ କରୋନା ସଂକ୍ରମଣ ରକ୍ଷା ପାଇବା ପାଇଁ ସମସ୍ତେ ମାସ୍କ ପିନ୍ଧିବେ, ଜନଗହଳି ପୂର୍ଣ୍ଣ ସ୍ଥାନକୁ ଦୂରେଇ ରହିବେ ଏବଂ ସଦାସର୍ବଦା ସାବୁନରେ ହାତ ଧୋଇ ଘରକୁ ପ୍ରବେଶ କରିବେ। ଏହା ମୋର ସମସ୍ତଙ୍କ ବାର୍ତ୍ତା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଯଥାଶୀଘ୍ର ଦେଶରୁ କରୋନା ଦୂରୀଭୂତ କରନ୍ତୁ ଏବଂ ଏହା ମୋର ରଘୁନାଥଙ୍କ ପାଖରେ, ସାଇବାବାଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।